ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଫ୍ରେଶ୍ ଭିଡ଼ିଓ ଦେଖିବା ଆଉ ପୁରା ଟେଷ୍ଟି ଭିଡ଼ିଓ ଏଇଟା। ଟେଷ୍ଟି ଭିଡ଼ିଓ କ'ଣ ପାଇଁ କହୁଛି? କାହିଁକିନା ଆମର ଆଜି ଚିକେନ୍ ବନା ହେଉଛି ଆଉ ପିଆଜ କଟାଟା ମସ୍ତ ହେଇଛି। ଦେଖନ୍ତୁ, ପୁରା ପାଖରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିଲେ। ଏଠି ଚୋପା ରଖାହେଉଛି, ଏଠି ପିଆଜ, ଆଉ ଗୋଟେ ଲାଷ୍ଟ ପିଆଜ ଅଛି, କାଟିଦେବା। ଆଜି ଚିକେନଟା ହେବ, ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆପଣମାନଙ୍କ ସବସ୍କ୍ରାଇବ୍ ଦେଖିଲେ ମୁଁ ନିହାତି ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି। ସେଥିପାଇଁ ମୋ କଥାଟା ରଖିବେ, ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି। ହଁ ଭାଇ, ମୁଁ ଯେଉଁ କହୁଥିଲି ଆମର ରୋଷେଇ କରିବେ ରୁଦ୍ର ନାରାୟଣ, ଇଏ ହେଉଛି ରୁଦ୍ର ନାରାୟଣ, ଆସିଗଲେ। ଆମେ ସବୁ ମିଶିକି ଗୋଟେ ଜାଗାରେ ଜବ୍ କରୁଛୁ, ସମସ୍ତେ ରେଲୱେରେ ଜବ୍ କରୁଛୁ। ଆଉ ବହୁତ ଦିନ ପରେ ଆସିଲା ପରେ ଟୋଟାଲ୍ ଟାଇମ୍ ମିଳୁନଥିଲା। ମାସେ 2 ମାସ ହେଇଗଲାଣି, ଆପଣମାନଙ୍କୁ ବ୍ଲଗ୍ ଟୋଟାଲ୍ ଦେଖିବାକୁ ମିଳିନଥିବ। କିନ୍ତୁ ଆଜି ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ଚିକେନ୍ କରିବା। ଦେଶୀ ଚିକେନ। ଦେଶୀ ଚିକେନ୍ ଏଇ ପାଖରେ ମିଳୁଛି, ଲୋକମାନେ ଆଣି ବିକୁଛନ୍ତି। ଆଉ ବର୍ଷା ବି ବହୁତ ହେଉଛି, ସେଥିଲାଗି ଗୋଟେ ପାଗ ଦେଖିକି, ପାଣିପାଗର ଇଏ କରିକି ଆମେ ରାଗ ସମସ୍ତେ ରାଗ ଝୋଳ ହବ। ରାଗ ରାଗ ଝୋଳ ଗୋଟେ ଆଜି ହେବ। ଆଉ ଇଏ ରୋଷେଇ କରିବ। ରୋଷେଇ କରିସାରିଲା ପରେ ଜଣାପଡ଼ିବ କେମିତି କ'ଣ ରୋଷେଇ ହେଇଛି। ଆଉ ଦେଖିବେ, ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ଚିକେନ୍ କରୁଛ, ଚିକେନ୍ରେ କେମିତି କ'ଣ ଆଳୁ କଟା ହେବ, ଏ ରୁଦ୍ର ତୁମକୁ ଦେଖେଇବେ। କ'ଣ ସେଠି ସେଠି ରହିବ? ଭଲ ବଡ଼ ବଡ଼ ରହିଲେ ଭଲ ଲାଗିବ। ହଁ, ତାପରେ ଆଗ ଦେଶୀ ଚିକେନଟା ନା, ହଁ ହଁ ସେଥିଲାଗି ଆଳୁଟା ଛୋଟ ହେଇକି ଫିଟିଯିବ। ଆଚ୍ଛା, ବଢ଼ିଆ କଟା ହେଇଛି। ଆଉ ହଉ, ଚାଲ ଷ୍ଟାର୍ଟ କର। ହାଣ୍ଡି ଫାଣ୍ଡି ଧୁଆ ଧୁଇ ହେଲାଣି। ଆମେ ତିନି ଜଣ ଖାଇବୁ, କେଡ଼େ ବଡ଼ ହାଣ୍ଡିଟା ଧୁଆ ହେଉଛି। ଭାତ ହବ ବୋଲେ। ଏଇଟା ଆମ କିଚେନ୍। ଏଇଟା ଦେଖନ୍ତୁ ଆମ ରୁମ୍। ଆମେ ଏଇ ରୁମ୍ରେ ରହୁଛୁ। ସେପଟ ରୁମଟା ଦେଖ। ସେଇଟା ଗୋଟେ ରୁମ୍ ଦେଖିଲେ, ଏଇଟା ଆଉ ଗୋଟେ ରୁମ୍। ଏଇଠି ଆଉ ଗୋଟେ ରୁମ୍। ଏ ଆଜି ବାହାରେ ବର୍ଷା ହେଉଛି ବୋଲି ଦେଖନ୍ତୁ କେଉଁଠି ଶୁଖା ହେଇଛି ସବୁ ଆମର ଏଇଠି କପଡ଼ା ସବୁ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ହେ, ଏ ମଟର ଷ୍ଟାର୍ଟ ହେଲା, ଏଇଠି ଆମର ପାଣି ଆସୁଛି। ଏଇଟା ହେଉଛି ରୋଷେଇ ପାଣି। ଏଇଠୁ ଆମେ ପାଣି ନେଇକି ପିଆ ପିଇ ବି କରୁଛୁ ଆଉ ରୋଷେଇ ବି ହେଉଛି। ଭାତ ପାଣି ବସିଗଲା, ଏବେ ଭାତ ହେବ। ସେଇଥିରେ ଏକାଥରେ ଦୁଇଟା ଚୁଲା ଅଛି ନା, ସେଥିରେ ବି ଆଉ ଗୋଟେ କ'ଣ ବସେଇଦେବ। ଚିକେନଟା ଆଣିବାର ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ବାହାରେ ବହୁତ ଜୋର ବର୍ଷା ହେଉଛି। ଏଇଟା ହେଉଛି ଦେଖ, ଚିକେନ୍ ଆସିକି ରଖା ହେଇଛି। ବାହାରେ ବହୁତ ଜୋର ବର୍ଷା ହେଉଛି, ସେଥିଲାଗି ଯାଇ ହେଲାନି। ରୁଦ୍ର ଥରେ ଆସିଗଲେ ତାଙ୍କର ଷ୍ଟାର୍ଟ ହେଇଗଲା କାମ। ସେ ଚାଉଳ ଧୁଆ ଧୁଇ ସବୁ ବନ୍ଦ କରିଦିଅ, ମଟର ବନ୍ଦ କରିଦିଅ, ପାଣି ହେଇଗଲା। ମେସିନ୍ ଫୁଲ୍। ଏ ଗୋଟେ ପିଲା ଦେଖ, ଏ ଋତୁରାଜ। ବିହାଇଣ୍ଡ the ବାର। ଲୋକ କନଫ୍ୟୁଜ୍ ହେଇଯାଉଥିବେ, ଏ ଋତୁରାଜ ଗାଇକୱାଡ଼ ନା କେଉଁ ଋତୁରାଜ? ଭାତ ବସିଗଲା ଏବେ, ତାପରେ ଚିକେନ୍ ହେଇଯିବ। 11:30 ଅଲରେଡ଼ି ହେଇସାରିଲାଣି। ଜଲ୍ଦି ସାରିଲେ ଆମେ ଜଲ୍ଦି ଖାଇବା, ବୁଝିଲ ରୁଦ୍ର? ଆଜ୍ଞା। ଜଲ୍ଦି ସାର, ଜଲ୍ଦି। ଆଳୁ ଭଜା ହେଇଗଲାଣି, ଏପଟରେ ଭାତ ହେଇଗଲାଣି। ଆଉ ଋତୁରାଜ ଆମର ଗୋଟେ କଳାକାର, କଳା କରିଦେଲା। ସେ ପାଣି ଗୁଡ଼ା ସବୁ ଢାଳିଦେଲା, ଘର ସାରା ହେଇଗଲା। ତାକୁ ସବୁ ପୋଛିକି ପୁରା ହତାଶ ହେଇସାରିଲାଣି। କଷାଟା ଆଗେ କରିକି ଖୁଆଅ ଆମକୁ। ଖାଇସାରିଲା ପରେ ଆମେ ଜାଣିବୁ ନାଇଁ, ତମେ ନାଇଁ। କେମିତିକା ରୋଷେଇଆ। ସୋରିଷ ତେଲ ଟିକେ ପକେଇବ। ଦେଖ, ରୁଦ୍ର ରୁଦ୍ର ଆମର ଗ୍ରାଇଣ୍ଡର ନଥିଲା କି କିଛି ନଥିଲା, ଯାଇକି ସେ ଉପର ଘର ଆଣ୍ଟିଙ୍କୁ କହିକି ନେଇ ଆସିଲା ପେଷ୍ଟ କରିକି। ଆଉ ଯୁଗାଡ଼ ଲଗେଇ ଦେଇଛୁ ଆମେ ସବୁବେଳେ। କ'ଣ ରୁଦ୍ର, ପିଆଜ ହେଇଗଲାଣି? ପିଆଜ ହେଇଗଲାଣି, ଆଉ 5 ମିନିଟ୍ରେ ହେଇଯିବ। ଟିକେ ବ୍ରାଉନ୍ କଲର୍ ହେଇଗଲେ, ଆଉ ଟିକେ ବ୍ରାଉନ୍ ହେଇଗଲେ ହେଇଯିବ। ଆଉ ଟିକେ ସମୟ ପରେ ପିଆଜ ହେଇଯିବ। ଆଉ ମସଲା କଷା ହେଲା ପରେ ଗୋଟେ କଷା ହେବ ଆଜି। ଆଉ ଗୋଟେ ମସ୍ତ ମସ୍ତ ଚିକେନ୍ ଆଜି ଗୋଟେ ହେବ। ଆଉ ଅଧ ହେଇଗଲାଣି ଆଉ। ହଁ। ଏବେ ପଡ଼ିଲା ଜଷ୍ଟ, କଲର୍ ବାହାରିନି, ଆହୁରି କଲର୍ ବାହାରିବ। ଆଜି ଆମର ଛୁଟି ଅଛି ସମସ୍ତଙ୍କର ଡ୍ୟୁଟି, ତ ସେଥିପାଇଁ ଭାବିଲୁ ଗୋଟେ ବ୍ଲଗ୍ କରିଦେବା। ବହୁତ ଦିନ ହେଲା ବ୍ଲଗ୍ ହେଇନି। ତ ଋତୁରାଜ କିଛି ହେଲ୍ପ କଲା ନାହିଁ। ଆମ ଭାତ ଯାଉ ହେଇଗଲା। ଯାଉ ହେଇଗଲା ପରେ ଆସିକି କହୁଛି, ତମେ ଯାଉ କରିଦେଲ। କଷା ହେଇଗଲାଣି, ଚିକେନ୍ କଷା ବାହାରିଲା ଏବେ। ଦେଖିବା କେମିତି ଲାଗୁଛି। ଟେଷ୍ଟ ହେଇଛି। ବଢ଼ିଆ ହେଇଛି। ହୁଁ, ଆଉ ବାହାର କରିଦେମ କହିବ। ଋତୁରାଜ ପାଇଁ ବାହାର କରନା, ଶୋଇଲା ପରେ ଭାଗ ନାହିଁ। ହୁଁ, ତୁ ତ କିଛି କରୁନି ନା, ବସି ମୋବାଇଲ ଟିପୁଛି। ଦେଖିଲ ଋତୁରାଜ, ହେଇଛି ନା? ବାହାର କରିଦେ, ବାହାର କରିଦେ। ଟେଷ୍ଟ ହେଇଛି ତ? ଟେଷ୍ଟ ହେଇନି। କଷା ଖାଇଲୁ, ବଢ଼ିଆ ହେଇଛି। ରୁଦ୍ର ପୁରା ମସ୍ତ ରାନ୍ଧିଛି। ହଉ। ଆଉ କଷା କରିବ? ହୁଁ। କଷା ଟେଷ୍ଟ ଲାଗିଛି ବୋଲି ଆଉ ଦୁଇ ଖଣ୍ଡ କଢ଼ା ହେଲାଣି, ଖିଆ ହେବ। ଏଇ କଡ଼େଇ ଟିକେ ଦିଦି। ଦେଖନ୍ତୁ କେମିତିକା ହେଇଛି ତରକାରୀ। ପାଣି ଦେଇ ଦେଉଛି ହେଲା। ହୁଁ, ପାଣି ଦେଇଦିଅ। ଭଲ। ହୁଁ। ନାଇଁ ନାଇଁ। ନାଇଁ ନାଇଁ। କଣ କହିଲ? ବେଶୀ ରାଗ କଥା କହୁନି ମୁଁ। ଏଇଟା କଷାରେ ଅଛି, ପାଣିଟା ଦିଆହେଲା, ଟିକେ ଝାପସା ମାରୁଛି, ଟିକେ ବେଶୀ ମାରୁନି। ସେଇଟା ପିଲାଟା ଖାଇବ ନା ବେଶୀ। ବେଶୀ ଦେଲେ ଲାଭ। ଚିକେନ୍ ରେଡ଼ି, ଭାତ ରେଡ଼ି, ଆମେ ବି ସମସ୍ତେ ଆମ ଜାଗା ନେଇକି ରେଡ଼ି। ସବୁ ସଫା କରିକି ବସି। ଫ୍ରେଣ୍ଡସ୍, ଆମ ଭୋଜି ସରିଗଲା ଏବେ। ଆଉ ରୁଦ୍ର ବନେଇଥିଲା ଚିକେନ୍, ବଢ଼ିଆ ହେଇଥିଲା। ଚିକେନ୍ କଷା ଝୋଳ ଟୋଟାଲ୍ ରଖିନଥିଲା। ଆଉ ଋତୁରାଜ ମଜା ମଧ୍ୟ ଷ୍ଟାର୍ଟ କରିଦେଲାଣି। ଆମେ କିନ୍ତୁ ଯାଉଛୁ ଶୋଇବୁ ଆରାମସେ। ଆଉ ଆପଣମାନେ, ଆପଣମାନଙ୍କୁ thank you for watching my video. Subscribe କରନ୍ତୁ ମୋ ଚ୍ୟାନେଲ୍କୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସରି, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ଏଥର କିନ୍ତୁ ରେଗୁଲାର ଆସିବ, ଟ୍ରାଏ କରିବି। Bye bye.